ଅରିନ୍ଦ ତମ ଉପରେ ଆମ ଓଡ଼ିଶାର ବହୁତ ଆଶା ଅଛି ଏମିତି କେମିତି ତମେ ମିଛ କହୁଛ ମିଡିଆରେ ଆସିକି ଯେ ମନୋଜ ମିଶ୍ର କହିଲା ହକି ସମୟରେ ତାକୁ ନ ଡାକିଲା ବୋଲି ସେ ଦୁଃଖୀ ଅଛି ଅରିନ୍ଦ ତମେ ମତେ ଫଲୋ କରିଛ ଲାଷ୍ଟ ପାଞ୍ଚ ମାସ ହେଇଗଲାଣି ପାଞ୍ଚ ମାସ ନାହିଁ ଛଅ ମାସ ହେଇଗଲାଣି ଏ ହକି ପ୍ରସଙ୍ଗ ମୁଁ ଆଜି ନାହିଁ ଯୋଉଦିନ ଏ ଘଟଣା ହେଇଥିଲା ସେଇଦିନ ମୁଁ ସାରା ଓଡ଼ିଶାବାସୀଙ୍କୁ କହିଥିଲି ଏବେ ବି କହୁଛି କଣ କହିଥିଲି ଯଦି ଏଇ କଥାଟା ଚେନ୍ନାଇରେ ହେଇଥାନ୍ତା ଏତେ ବଡ ହକି ମ୍ୟାଚ୍ ପ୍ରାଇମ୍ ଟାଇମ୍ରେ ସୂର୍ଯ୍ୟା ବିକ୍ରମ ସେଠିକାର ଅଜିତ ବିଜୟ ଏମାନଙ୍କୁ ଛାଡିକି ଅନ୍ୟ କୌଣସି ବଲିଉଡର ଷ୍ଟାରକୁ ଡାକିକି ପରଫର୍ମାନ୍ସ କରେଇଥାନ୍ତେ କି ଏ କ୍ୱେଶ୍ଚିନ୍ କରିଥିଲେ ତା ଅର୍ଥ ହେଲା ଆମ ରାଜ୍ୟର ଅଭିନେତା ସେତିକି ପପୁଲାର ନୁହନ୍ତି ନ୍ୟାସନାଲ ଲେଭେଲରେ ଏଇ କଥାଟା ମୁଁ କହିଥିଲି ଟିକେ ତ ଓଡ଼ିଆ ସ୍ୱାଭିମାନ ରଖ ତମ ଭିତରେ ରାଜନୀତି କରିବ ବୋଲି କଣ ତମେ ନିଜ ଭିତରର ଓଡ଼ିଆ ସ୍ୱାଭିମାନଟାକୁ ଖତମ କରିଦବ ଆଶ୍ଚର୍ଯ୍ୟ ଲାଗୁଛି ତମର ମୋ ପାଖରେ କୁନା ତ୍ରିପାଠୀ ଆଉ ମୁଁ କଥା ହେଇଥିବା ରେକର୍ଡିଂ ଅଛି ମୁଁ ପବ୍ଲିକ କରିପାରିବି ମୁଁ କରୁନି ବିକଜ କୁନା ତ୍ରିପାଠୀ ହେଉଛନ୍ତି ଆମର ଓଏଫଡିସିର ଚେୟାରମ୍ୟାନ ଆମକୁ ପର୍ସନାଲ ଶୁଣେଇବି ଅରିନ୍ଦ ମୁଁ ସେମିତି କହିନି ମୁଁ ସେଥିରେ ତମର ନାଁ ସବ୍ୟସାଚୀ ନାଁ ଅନୁଭବର ନାଁ ଦେଇଛି ତମେ ହଉଛ ଷ୍ଟାର ସୁପରଷ୍ଟାର ସେମାନେ ପରଫର୍ମାନ୍ସ କରିବା ଦରକାର ମୁଁ ନାଚିଲେ କେହି ଦେଖିବେନି ମୁଁ ଅଭିନୟ କଲେ ଦେଖିବେ ବିକଜ ମୁଁ ଗୋଟେ କଳାକାର ଆକ୍ଟର ଏମିତି ବଦନାମ କରନି ପ୍ଲିଜ ମିଛ କହିକି ନିଜର ଛାଡ଼ ତମକୁ କଣ ଲାଗୁଛି ତମେ ବ୍ୟାନ୍ କରିଦେଇଛ ବୋଲିକି ମୁଁ ଏତେ କଥା କହୁଛି ତମେ ମତେ ଆଗରୁ ତ ବ୍ୟାନ୍ କରିନଥିଲ ସାତ ଆଠ ମାସ ତଳୁ ମୁଁ ଏ କଥା କହିବା ଆରମ୍ଭ କଲିଣି ଚାଲ ଆମ ଓଡ଼ିଆ ସିନେମା ଥ୍ରୋରୁ ଆମ ଓଡ଼ିଶାକୁ ଓଡ଼ିଆ ସମ୍ବଲପୁରୀ ଫିଲ୍ମ କରିକି ଓଡ଼ିଶାର ସଂସ୍କୃତିକୁ ପଶ୍ଚିମ ଓଡ଼ିଶାର ସଂସ୍କୃତିକୁ ଉତ୍ତର ଓଡ଼ିଶାର ସଂସ୍କୃତିକୁ ସବୁ ଓଡ଼ିଶାର ସଂସ୍କୃତିକୁ ଆମେ ସାରା ଭାରତରେ ପହଞ୍ଚିବା ଏ କଥା ମୁଁ ଛଅ ମାସ ସାତ ମାସ ଆଠ ମାସ ହେଲାଣି ମୋର ୟୁଟ୍ୟୁବ ମାଧ୍ୟମରେ କହୁଛି ତମେ ଦେଖିନ ଯେତେବେଳେ ଅସହ୍ୟ ହେଇଗଲା ତମର ଜିତୁ ମଙ୍ଗରାଜ ତମର ଦୋସ୍ତ ତମେ ଆଜି ମୋର ଫଟୋଗ୍ରାଫ ଛାଡି ଦଉଛ ଆଉ ଜଣଙ୍କ ସହିତ ଯିଏକି ଫିଲ୍ମକୁ ଅପୋଜ କରିଥିଲେ ସେ ଜିତୁ ମଙ୍ଗରାଜ ପାଇଁ ତମେ ବି ତ ତା ସହିତ ଯେତେବେଳେ ସାରା ପଶ୍ଚିମ ଓଡ଼ିଶା କେସ୍ କଲେ ସେଇ ଜିତୁ ମଙ୍ଗରାଜ ଜିତୁ ରାଉତ ଏଗେନଷ୍ଟ ସେତେବେଳେ ତମେ କୋଉଠି ଥିଲ ତମେ ଜାଣିବି ନଥିବ ସେତେବେଳେ ତମେ ଜାଣିବି ନଥିବ ସେତେବେଳେ ତମକୁ ମୁହଁ ଖୋଲିବାର ଥିଲା ଯେ କାହିଁ ଏମିତି କହୁଛ କିନ୍ତୁ ତମେ ସେତେବେଳେ କଣ କରୁଥିଲ ସେଇ ଲୋକମାନଙ୍କ ସହିତ ବସିକି ଫିଲ୍ମ ପ୍ଲାନିଂ କରୁଥିଲ ଆହୁରି ମନୋଜ ମିଶ୍ରକୁ ଏମିତି କର ଯେମିତି ସେ ପଳେଇବ କାରଣ ହେଲା ମୁଁ ତମମାନଙ୍କ ବିଷୟରେ କହୁଛି ଯେ ଏମିତି ସିନେମା କର ନାହିଁ କାହିଁକି ଏବେ ବି ସେ ତେଲୁଗୁ ଷ୍ଟାଇଲରେ କାମ କରିବେ ଆମ ଓଡ଼ିଆ ସିନେମାରେ ପୁରା ବର୍ବାଦ କରିଦେଲେଣି ସମସ୍ତେ ଜାଣିଛ ତ ମୁଁ ଏକା କରିପାରିବିନି ବାରମ୍ବାର କହୁଛି ତମେ ମତେ କହୁଛ ମୁଁ ଏକା କୋଉଠି କହିଛି ମୁଁ ଏକା ବୋଲିକି ମୁଁ କହୁଛି ଆମେ ମିଶିକି କରିବା ଗୋଟିଏ ବି ଭିଡିଓ ଦେଖେଇ ଦିଅ ଯୋଉଠି ମୁଁ କହିଛି ଯେ ମୁଁ ଏକା କରିବି ବୋଲି ମୁଁ କହୁଛି ଆମେ ସମସ୍ତେ ମିଶିକି କରିବା ଅରିନ୍ଦମ ଦୟାକରି ଏମିତି ରାଜନୀତି ମୋ ସହିତ କରନି ରାଜନୀତିର ଅର୍ଥ ହଉଛି ସେଇ ଲୋକର କଥା ଯଦି ସବୁ ଦୁନିଆ ଶୁଣିଛି ତାକୁ କହନ୍ତି ରାଜନୀତି ତମେ ଜାଣିଛ ତମକୁ କେତେ ଲୋକ ତଳେ କମେଣ୍ଟସରେ ଗାଳି ଦଉଛନ୍ତି ଆଉ ସମସ୍ତେ ଜାଣିଛନ୍ତି ଯେ ତମର ବହୁତ ପାୱାର ଅଛି ମୁଁ ବି ଜାଣିଛି ମତେ ବି ଡର ଅଛି ମତେ ଘରୁ ବାହାରିବା ପାଇଁ ବି ଡର ଲାଗୁଛି ଏବେ ଜାଣିଛ କିନ୍ତୁ ଏତିକି ମନେ ରଖିବ ଆଉ ଗୋଟେ ଜନ୍ମ ପାଇଛି ମୁଁ ସ୍ୱାଇନ୍ ଫ୍ଲୁରୁ ଏ ଜନ୍ମକୁ ମୁଁ ନଷ୍ଟ କରିବାକୁ ଦେବିନି ତମେ ମାନେ ମିଶିକି ଆମ ଓଡ଼ିଆ ସଂସ୍କୃତିକୁ ଏଇଠି ବାହାର ସଂସ୍କୃତି ପଶେଇ ପାରିବନି ଆମକୁ ଆମ ସଂସ୍କୃତିରେ ସିନେମା କରିକି ଆମ ଓଡ଼ିଆ ସିନେମାକୁ ସାରା ଭାରତରେ ପହଞ୍ଚେଇବାକୁ ପଡିବ କଣ କହୁଛ ତମେ ସେନ୍ସର କଥାଟା ମୁଁ ମୋ ସହିତ ପ୍ରମାଣ ଅଛି କୁନା ବାବୁଙ୍କୁ ମୁଁ କହିଥିଲି ତାଙ୍କ ପାଇଁ କେତେ ଅସୁବିଧା ହେଇଛି ଜାଣିଛ ଆମର ସବୁ ଓଡ଼ିଶାବାସୀ ଦେଖୁଛନ୍ତି ଯୋଉଦିନ ପଶ୍ଚିମ ଓଡ଼ିଶାର ସମସ୍ତେ କେସ୍ କରିଥିଲେ ଜିତୁ ମଙ୍ଗରାଜ ଜିତୁ ରାଉତ ବିପକ୍ଷରେ ସେତେବେଳେ ତମେ କୋଉଠି ଥିଲ ଯେତେବେଳେ ସେମାନେ ତମ ପାଖରେ ବାବା ଆସିଲା ବାବା ଆସିଲା ହେଲେ ସେତେବେଳେ ଯୋଉ ଏନ୍ଜୟ କରୁଥିଲ ତମେ ସେତେବେଳେ କଣ ମୋ ଏଗେନ୍ଷ୍ଟରେ ପ୍ଲାନିଂ କରୁଥିଲ ତାଙ୍କ ସହିତ କଷ୍ଟ ହଉନି ତମକୁ କହିବାକୁ ଯେ ମୁଁ ପ୍ଲାନ୍ କରୁଥିଲି ବୋଲି ତମେ ଜାଣିଛ ଏଇ ଯୋଉ ମୋ ଏଗେନ୍ଷ୍ଟରେ ଯୋଉ ଜିତୁ ମଙ୍ଗରାଜ ଆଉ ଜିତୁ ରାଉତ ଯୋଉ ଭିଡିଓ କରୁଥିଲେ ମତେ ଟୁଟୁ ନାୟକ କହିଛି ଏମାନଙ୍କୁ ଅନୁଭବ ଆଉ ଅରିନ୍ଦମ ସାଥ ଦଉଛି ବୋଲି ଜାଣିଛ ତମେ ଯଦି ଚାହିଁବ ତାହେଲେ ମୁଁ ତମକୁ ରେକର୍ଡିଂ ପଠେଇଦେବି ପର୍ସନାଲି ଆଉ ଯଦି ତମେ କହିବ ତାହେଲେ ପୁରା ମିଡିଆକୁ ବି ପଠେଇଦେବି ଆଉ ସେଇ ଟୁଟୁ ନାୟକ ସାଙ୍ଗରେ ବସିକି ଆଜି ତମେ ମୋ ସହିତ ମିଟିଂ କରିବାକୁ କହୁଛ ମୁଁ ଓଡ଼ିଆ ସିନେମାର ବୃହତ୍ତର ସ୍ୱାର୍ଥ ପାଇଁ କଥା ହେବାକୁ ଚାହୁଁଛି ଆଉ କେତେ କଷ୍ଟ ଦବ ତମେ ମାନେ ମତେ ସାରା ଓଡ଼ିଶା ଦେଖୁଛି ମୁଁ କହିଦଉଛି ତମ ପାଖରେ ଯେମିତି ପ୍ରୁଫ ଅଛି ନା ଅରିନ୍ଦ ମୋ ପାଖରେ ସମସ୍ତଙ୍କର ଗୋଟେ ଗୋଟେ ସମସ୍ତଙ୍କର ପ୍ରୁଫ ଅଛି କିଏ କଣ କରିଛନ୍ତି କିଏ କଣ ନାହିଁ ମୁଁ ସ୍ତ୍ରୀକୁ ବାହାରକୁ ଧରିକି ପଳେଇ ଆସିଲ ଜଗନ୍ନାଥ ଦେଖୁଛନ୍ତି ମା ସମଲେଇ ଦେଖୁଛନ୍ତି ମତେ କଷ୍ଟ ଦିଅନି ଓଡ଼ିଶାବାସୀ କେବେ କ୍ଷମା ଦେବେନି ତମମାନଙ୍କୁ
डिस्ट्रीब्यूशन सिस्टम तुम जान कौन गत काली जितु खंडेलवाल गोटे रेकर्डिंग अच्छी भाई कह लगानी सिनेमा भागीरथी बोली मनोज मिश्र माइंड जम लगानी बोली से कहूँ मो पाखे रेकर्डिंग अच्छी पठे दुनिया को देख से जितु खंडेलवाल अरे मो सहित एमती हूँ तो बलांगीर रोटे लोक जी फिल्म करण हम बालेश्वर गोटे लोक सिनेमा कर खाली सबुथे अरिंद मनुभव बाबूसान अम्लान एम कि फिल्म चलो आसंता का दी दुटा फिल्म आसव गत काली बुक माई शो टाइमिंग ना आर उत्तर किए दब दीपावली समय आमर सिनेमा लगे दरकार प्राइम टाइम आमर सिनेमा लगे दरकार प्राइम टाइम मो सिनेमा कहूनी आमर कहूँ मुझे तुम मान लड़े मनोज मिश्र कहीं कह तुम्हें कहलोनी वर्ष है मुझे जदि कहली सिनेमारे पैसा नहीं मुझे कुना त्रिपाठी को पचारि मो पा रेकर्डिंग से हाँ कहले से कौन को चल सिनेमा करी तुम जान के कष्ट एक्टर मैंने अच्छा कई कहू ना एक्टर मैंने काम करते मस पर पैसा मिले जान तुम पाखे पैसा अच्छी तुम मैंने जाना दरकार नहीं तुम जान मो पाखे गोटे गोटे लोकर रेकर्डिंग अच्छे से कहे मेकअप छाड़ीदेली करार सुपरस्टार जनकर से ना नहीं कहे सी मत पेमेंट दे मोर लाइन छाड़ीदेली तुम जान कथा गुटा मुझे कहबी समस्त को जानसी मो जीवन को भी बहुत मानने कौन कहती मानने किसी भी हो पाए मुझे जानक बहुत कथा मुझे एवं भी समय अच्छी ओडिशावासी साथ दि विजु बाबू सिनेमा के मुझे पचारे जो तुम यानी से एरा को देखा पड़ो कोटी कोटी टाँग खर्च हम चालीसटा सिनेमा हल अच तुम मैंने राजनीतिक पार्टी थी ओडिशा मात्र चालीसटा सिनेमा हल पुनः त्रिपाठी बड़ बड़ कथा कहते आंध्र ने कितना सिनेमा हल अच्छी जान बहुत कष्ट दे तुम्हें जगन्नाथ समले देखुं तुमको बेबे।